ମାଲକାନଗିରି ଜିଲ୍ଲା ସ୍ଥିତ ପଡ଼ିଆ ବ୍ଲକ ଅନ୍ତର୍ଗତ ଏମ୍ବିବି 56 ଗ୍ରାମରେ ଦେଖିବାକୁ ମିଳିଛି ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କର ଦବଙ୍ଗିରି। ଲୋକମାନଙ୍କୁ ଅଯଥାରେ କରୁଛନ୍ତି ହଇରାଣ। ବିଦ୍ୟୁତ ବିଭାଗର କର୍ମଚାରୀମାନେ ଗ୍ରାମର ମୁଖିଆଙ୍କୁ ନ ଜଣାଇ କିମ୍ବା କୌଣସି ପରମିସନ ପେପର ନ ନେଇ ଘରେ ଲୋକ ନଥିବାର ସମୟରେ ବିଦ୍ୟୁତ ସରବରାହକୁ ବିଚ୍ଛିନ୍ନ କରିଥିଲେ। ଏହାକୁ ନେଇ ଯେତେବେଳେ ଗ୍ରାମବାସୀ ଓ ବିଭାଗର କର୍ମଚାରୀମାନଙ୍କୁ ପଚାରିବାରୁ ଆମକୁ କିଛି ପରମିସନ ଦରକାର ନାହିଁ ବୋଲି କହିଥିଲେ। ବିଲ୍ରେ କରେଣ୍ଟ କରାଯିବା ଡେଟ୍ ଅଛି ବୋଲି ସେମାନେ ଆମକୁ କହିଥିଲେ। ଯଦି ବିଦ୍ୟୁତ ବିଭାଗର ଏମିତି ନିୟମ ଥାଏ ତାହେଲେ ଜଣେ ବିଦ୍ୟୁତ ଉପଭୋକ୍ତା ଘରେ ନଥିବା ବେଳେ ତାଙ୍କୁ ନ ଜଣାଇ କେଉଁ ନିୟମ ଆଧାରରେ ବିଦ୍ୟୁତ କଟାଯାଉଛି, ଏହା କଣ ବିଦ୍ୟୁତ ବିଭାଗର ଜନସାଧାରଣଙ୍କୁ ଜୁଲୁମ ନୁହେଁ କି? ଯଦି ବିଦ୍ୟୁତ ବିଭାଗର ସୂଚନା ଗାଡି ଲୋକମାନଙ୍କର ଅବଗତି ନିମନ୍ତେ ସୂଚନା ଦେଇଛନ୍ତି ତାହେଲେ ଗାଁ ଲୋକ ଜାଣିପାରିଲେ ନାହିଁ କେମିତି? ସୂଚନା ଯଦି ଦିଆଯାଇଛି ଠିକ ଭାବରେ ଦିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ବିଦ୍ୟୁତ ସେବାର ନିୟୋଜିତ ବିଲ୍ ବଣ୍ଟନକାରୀମାନେ ଭୁଲ ଭାଲ ବିଲ୍ କରି ପଇସା ଅଧିକ ଆସୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ବିଦ୍ୟୁତ ବିଭାଗ ଅଫିସକୁ ଦେଲେ ମଧ୍ୟ ଜେଇ କିମ୍ବା ଏସ୍ଡିଓ ସାର୍ଙ୍କ ଦେଖା ନାହିଁ କିମ୍ବା ଏହାକୁ କେହି ସମାଧାନ କରୁନାହାନ୍ତି। ଗ୍ରାମବାସୀଙ୍କର ଦାବି ଯେ ବିନା ଅନୁମତିରେ କଟାଯିବା ଲାଇନକୁ ଯଥାଶୀଘ୍ର ଠିକ କରିବା ସହିତ ଜେଇ ଓ ଏସ୍ଡିଓ ସାର୍ ଫିଲ୍ଡକୁ ଆସି ତଦାରଖ କରି ଲୋକଙ୍କର ବିଲ୍କୁ ସଂଶୋଧନ କରିବାକୁ ଦାବି କରାଯାଇଛି, ନଚେତ ଆଗାମୀ ଦିନରେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ମାଲକାନଗିରି ଜିଲ୍ଲାରୁ ରାଜ୍ୟର ମୁଖ୍ୟ ପ୍ରତିନିଧି ମହାଦେବ ସାହୁଙ୍କ ରିପୋର୍ଟ, ସାଇସତ ନ୍ୟୁଜ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ ନ୍ୟୁଜ୍।